ମାଲକାନଗିରିରେ ବିଏସ୍ଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବିଚରାଞ୍ଚଳ ପାପରମେଟଲା ପଞ୍ଚାୟତର ବନ୍ଧଗୁଡ଼ାରେ ଗୁଳି ବିନିମୟରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ସହ ବହୁ ସାମଗ୍ରୀ ଜବତ ହୋଇଛି। ତ ମାଲକାନଗିରିରେ ଆଜି ବିଏସ୍ଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଏସ୍ଏଫ୍ ଯବାନମାନେ କମ୍ବିଂ ସାରି ଫେରୁଥିବା ସମୟରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ଜଣେ ମାଓବାଦୀ ପ୍ରାଣ ହରାଇଛି। ମାଓବାଦୀଙ୍କର ସେଠାରେ ଗତିବିଧି ନେଇ ପୂର୍ବରୁ ସୂଚନା ପାଇଥିଲା ବିଏସ୍ଏଫ୍। ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ଜବତ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି ଘଟଣାସ୍ଥଳରୁ।